समय पाखापाखि 5टा अधे ହେଇଥିଲା ଆଉ ମୁଁ ସକାଳୁ ଉଠିକି ଈଶ୍ୱର କ୍ରିୟାରେ ଲାଗିଗଲି। ସୂର୍ଯ୍ୟ ଉଦୟ ସମୟ ନିଜର ମନକୁ ନିଜର ଆତ୍ମାକୁ କିଛିଟା ଶାନ୍ତିପୂର୍ଣ୍ଣ ବାର୍ତ୍ତା ପଠାଇବା ପାଇଁ ଈଶ୍ୱର କ୍ରିୟାରେ ଲାଗିଗଲି। ଆଖି ବନ୍ଦ ଥିଲା, ମନରେ ଗୋଟିଏ ହିଁ ବାର୍ତ୍ତା ନିଜ ପାଖକୁ ପହଞ୍ଚାଉଥିଲି, ନିଜ ଭିତରକୁ ପହଞ୍ଚାଉଥିଲି। I am not the body, I am not even the mind, I am not the body, I am not even the mind. ମୁଁ ଜାଣିନି ମୁଁ ମୋର କର୍ମ କେତେ ଦୂର ଠିକ୍ କରିଛି, କେତେ ଦୂର ଭୁଲ କରିଛି ଆଜି ଯାଏ, କିନ୍ତୁ ଯେବେ ଯେବେ ଭଗବାନ ମୋତେ ସୁଯୋଗ ଦେଇଛନ୍ତି ମୋର କର୍ତ୍ତବ୍ୟ କରିବା ପାଇଁ, ମୁଁ ଚେଷ୍ଟା କରିଛି ମୁଁ ମୋର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ଭାବେ 100% ସହିତ ନିଭେଇବା ପାଇଁ। ଆଉ ମୁଁ ଜାଣିନି ମୁଁ ସେଥିରେ କେତେ ଦୂର ସଫଳ ହେଇଛି ଆଉ କେତେ ଦୂର ବିଫଳ ହେଇଛି। ଠିକ୍ ସେମିତି କେଉଁଠି ନା କେଉଁଠି ମୋ ଅପେକ୍ଷାରେ ଏମାନେ ଥାଆନ୍ତି, ଆଉ ମୋ କର୍ତ୍ତବ୍ୟ ମୁଁ ସେମାନଙ୍କ ପାଖରେ ପହଞ୍ଚିବା। ଏ ଜୀବଜଗତରେ ଅନେକ କିଛି ଭିନ୍ନ ଭିନ୍ନ ଅଛି, ଯାହାକୁ ବୁଝିବା କଷ୍ଟ, କିନ୍ତୁ ଏମିତି କିଛି ଅଛି ଯାହାକୁ ବୁଝିବା ବହୁତ ସହଜ, ଆଉ ସେଇଟା ସମସ୍ତଙ୍କ ଆଗରେ ସମାନ। ତା ଭିତରୁ ହସ, ଲୁହ, ପ୍ରେମ ଆଉ ଭଲ ପାଇବା ସମସ୍ତଙ୍କ ପାଇଁ ସମାନ। ବସ୍ ସାମ୍ନା ବାଲାକୁ ଆମେ ବୁଝିବାକୁ ଚାହିଁଲେ ଆମ ଭିତରେ ସେ ଭଲ ପାଇବା ରହିବା ନିହାତି ଦରକାର। ଆଉ ସେ ଭଲ ପାଇବା ଯଦି ଆମ ଭିତରେ ଅଛି ତାହେଲେ ଆମେ ସାମ୍ନା ବାଲାକୁ ନିଶ୍ଚୟ ବୁଝିବା। नमस्कार, जय जगन्नाथ। मु दीपक स्वागत करती पुणी ऑल न्यू फेस ब्लॉग रे। मोर आशा विश्वास आप समस्त मस्त बिंदास थे, सेमती भल था, खुशी रहतु। सका गाधे सारा टे ना मत भल ड्रेस पिंधिले टे पॉजिटिव वाइब्स आसे। भल ड्रेस को जदि कलरटा आहरी पसंद रही आहरी भल लगे। सेमती मोर लाइट ग्रीन कलर गोटे कुर्ता था, तो आज बाहर कल आज टे पिंधा, आज टे निजुक आज टे माने खुशी करवा। सबुदिन तो किसी ना कि जीवन में ता भर निज किसी समय बाहर निज टे खुशी करवा। बर्तमान मुझे निज खुशी करने आज लाइट ग्रीन कलर कुर्ताटा पिंधि। देखा जाऊ कौन हो आगू बहुत समय अच्छी, जहाँ किसी भी घटे आप सेयार करी। बेले बेले लाइफ रे सोर सराबा लाइफ रू टिके बाहर को आसिकी एमती एक परिवेश भितर प्रकृति भितर निजको खोजा और निज सहित टिके समय बितेबा निहाती जरूरी होता है। तो मुझे सेमती किसी बाछि नहीं एंड निजको बहुत खुशी लगुच, निज सहित निजे एबे समय बिताऊँ। थैंक यू यूनिवर्स एत सुंदर परिवेश देथिबारु, जहाँ किसी एमतीका समय जिते बड़े कौटना कौटी आम टिके डाउन हो जाती से नेचर देख कहू कहू जमी पवन मत स्पर्श करगला। आज बड़ा मत बहुत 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 खुशी, बहुत भल लगे। ये मोर सान रातटा कौन देखी। आज खाइबार अच्छी भाकुर माछर झोल, भात, डाली आ कौन मु खाई सारे अल्प अच्छी फटाफट खाई दूची। आज मु रोषे कर नथिली। ପ୍ରକୃତିର ସୌନ୍ଦର୍ଯ୍ୟ ହେଉଛି ଅପାର। ଦେଖୁନ ଯେମିତି ଏ ସବୁଜ ପରିବେଶ, ଯେମିତି ମୋତେ ସବୁଜ ପରିବେଶ ଆଲିଙ୍ଗନ କରୁଛି, ଆଉ ସତରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଜାଣିଛି ଆପଣମାନଙ୍କୁ ଏହା ନିହାତି ଭାବେ ଭଲ ଲାଗେ। କାହାକୁ ବା ନ ଭଲ ଲାଗେ? ଏ ସୌନ୍ଦର୍ଯ୍ୟ କାହାକୁ ନ ଭଲ ଲାଗେ? ପ୍ରକୃତିର ଏ ପରିବେଶ, ଏ ଚତୁଃପାର୍ଶ୍ୱ ଯେତେବେଳେ ସବୁଆଡ଼େ ସବୁଜ ରଙ୍ଗ ଦେଖାଯାଏ, ସେତେବେଳେ ଆମ ମନ ଭିତରେ କେଉଁଠି ନା କେଉଁଠି ସବୁଜ ରଙ୍ଗର ଭଲ ପାଇବା ଭରି ହେଇଯାଏ। ମୁଁ ବି ଏନ୍ଜୟ କରୁଥିଲି, ଆପଣମାନେ ଏ ଭିଡ଼ିଓ ଦେଖିକି ସେତିକି ଏନ୍ଜୟ କରନ୍ତୁ ଏ ଭ୍ୟୁକୁ, ଏ ନେଚରକୁ, ଆଉ ନିଜକୁ ଏ ପରିବେଶକୁ ଖୁସି ଦିଅନ୍ତୁ।
ସନ୍ଧ୍ୟା ସମୟରେ କେଉଁଠି ନା କେଉଁଠି ମୋର କର୍ତ୍ତବ୍ୟ ଥିଲା ଗୋଟେ ହ୍ୟାଣ୍ଡିକ୍ୟାପ୍ ସ୍କୁଲରେ ପହଞ୍ଚି ସେମାନଙ୍କ ପାଇଁ ଆଜିର ଦିନକୁ ହସଭରା କରିବା ପାଇଁ। ଜୀବନରେ ବେଳେବେଳେ ଅନ୍ୟମାନଙ୍କ ହସରେ ଖୁସି ଥାଏ, ଆଉ ସେଇ ଖୁସିକୁ ଆପଣମାନେ ସମସ୍ତେ ଖୋଜନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ, ରହିଲି, ନମସ୍କାର। ଖାଲି ତେଲ କଟା ହବ ଆଉ ଚିକେନ କଷା ହବ। ଭାତ ଭାତ ସବୁ ରେଡି, ଆଉ କିଛି ଟେନସନ ନାହିଁ। ଚିକେନ ये सब ଆପଣ ମାନେ ରହିବେ ନା देखिए ହଁ ଭିତରେ ତ ଚିକେନଟା ହବ ଆଉ देखिए ହଁ ଆସିବେ